ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆକାଶରୁ ଆପଣ ପାଣି ବରଷୁଥିବାର ଦେଖିଥିବେ, କେବେ ଦେଖିଥିବେ କୁଆପଥର ବରଷୁଥିବାର, କିନ୍ତୁ ଆପଣ କେବେ ଶୁଣିଛନ୍ତି ମାଛ ଆକାଶରୁ ବର୍ଷା ହେବାର ଦେଖିଛନ୍ତି କେବେ ନା ଶୁଣିଛନ୍ତି? ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ବିଲକୁଲ ସତ, କାରଣ ଆଜି ଆମେ ଆପଣଙ୍କୁ ଏମିତି ଏକ ସହର ବିଷୟରେ କହିବୁ ଯେଉଁଠି 100 ବର୍ଷ ଧରି ପାଣି ଜାଗାରେ ମାଛର ବର୍ଷା ହୋଇଥାଏ। ଆଟଲାଣ୍ଟିକ୍ ସାଗରରୁ ପ୍ରାୟ 200 କିଲୋମିଟର ଦୂରରେ ଅବସ୍ଥିତ ହୁଣ୍ଡାରାସ୍ର କିଛି ଲୋକେ ଏହାକୁ ସାମାନ୍ୟ ଘଟଣା ବୋଲି କହିଛନ୍ତି। ହେଲେ ଏମିତି ବି କିଛି ଲୋକ ଅଛନ୍ତି ଯିଏ ଏଭଳି ହେବା ପଛରେ ଈଶ୍ୱରଙ୍କର ହାତ ଥିବା ମାନନ୍ତି, ଯାହାକି 18 ସପ୍ତାହରେ ସେଠାରେ ଆର୍ଥିକ ପରିସ୍ଥିତି ଠିକ୍ ନଥିବା କାରଣରୁ ଲୋକେ ଭୋକ ଉପାସରେ ପ୍ରାଣ ହାରୁଥିଲେ। ସେହି ସମୟରେ ସେଠାକୁ ଜଣେ ମହାତ୍ମା ଆସିଥିଲେ ଓ ସେ ଲୋକଙ୍କୁ ଏହି ଦୁଃଖରୁ ମୁକ୍ତି କରିବା ଲଗାତାର ଭାବରେ 3 ଦିନ ଯାଏ ପ୍ରାର୍ଥନା କରିଥିଲେ। ସେହି ପ୍ରାର୍ଥନା ମାଧ୍ୟମରେ ହୋଣ୍ଡୁରାସରେ ମାଛଙ୍କ ବର୍ଷା ହେବାକୁ ଲାଗିଥିଲା। ସେବେଠୁ ଏପର୍ଯ୍ୟନ୍ତ ଏମିତି ବି ହୋଇଆସୁଛି। ଏବେ ସେଠାରେ ବାସ କରୁଥିବା ଲୋକଙ୍କ ପାଇଁ କିଛି ସମସ୍ୟା ନାହିଁ, ସେମାନେ ଏହାର ଅଭ୍ୟାସରେ ପଡ଼ିଯାଇଛନ୍ତି। ସମସ୍ୟା ହେଲା ଯେ ପ୍ରତିବର୍ଷ ମନସୁନ ସମୟରେ ମାଛଙ୍କ ବର୍ଷା ସମସ୍ୟା ସୃଷ୍ଟି କରିଥାଏ। ହେଲେ ପ୍ରକୃତି ଆଗରେ କିଏ ବା କ'ଣ କରିପାରିବ? ଯାହା ବର୍ତ୍ତମାନ ଆପଣମାନେ ପିକ୍ଚରରେ ଦେଖୁଛନ୍ତି, ନିଶ୍ଚିତ ଭାବରେ କିଏ ଆକୁ ସତ କହୁଛି, କିଏ ମଧ୍ୟ ମିଛ କହୁଛି। ତ ଆପଣମାନଙ୍କ ମତରେ କ'ଣ ରହିଛି? ଏଇଟା ସତରେ ବର୍ଷାରେ ଯେତେବେଳେ ବର୍ଷା ହେଉଛି ଏଠାରେ କ'ଣ ସତରେ ମାଛ ବର୍ଷା ହେଉଛି ନା ମିଛ, ନା ଲୋକଙ୍କର ଏଇଟା ଗୋଟେ ଭ୍ରମ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।